ଅଞ୍ଚଳର ଗୋଟେ ବହୁତ ବଡ଼ ଶ୍ରଦ୍ଧା କେନ୍ଦ୍ର ଆମ ସମସ୍ତଙ୍କର, ଯେଉଁମାନେ ସମସ୍ତେ ଆମେ ମହିମା ଧର୍ମ ଅନୁଯାୟୀ ମହିମା ଗୋସାଇଙ୍କ ପ୍ରତି ଶ୍ରଦ୍ଧା ରଖନ୍ତି, ଭୀମ ଭୋଇଙ୍କର ବାଣୀରେ ଯେଉଁମାନେ ଉଦ୍ଭୁତ ହୁଅନ୍ତି ସେମାନେ ଅଙ୍ଗାର ଆଶ୍ରମ ସାଙ୍ଗରେ ବି ଯୋଡ଼ି ହୋଇକି ଥାନ୍ତି। ବାବା ଆମର ବିଦ୍ୟାଧର ଦାସ ମହାରାଜ ଏହି ଆଶ୍ରମର ଜଣେ ଅତ୍ୟନ୍ତ ବରିଷ୍ଠ ସାଧୁ ଥିଲେ, ସନ୍ନ୍ୟାସୀ ଥିଲେ। ଗତ 1 ତାରିଖ ଦିନ ତାଙ୍କର ମହାପ୍ରାଣ ହୋଇଛି, ତାଙ୍କୁ ସେ ଭଗବାନଙ୍କ ପାଖରେ ପହଞ୍ଚନ୍ତି। ଆଜି ତାଙ୍କର 21ଆ ଦିବସ, ତାଙ୍କର ଆଜି ଏକ ପ୍ରକାର ଶ୍ରଦ୍ଧା ଦିବସ। ଆଜି ସେ ଅବସରରେ ମୁଁ ଆସିଥିଲି ମୋର ଶ୍ରଦ୍ଧା ସୁମନ ଜଣାଇବା ପାଇଁ, ସମର୍ପଣ ଭାବ ଯୋଗାଇବା ପାଇଁ। ଏଇଠି ସାଧୁ ମହାତ୍ମାଙ୍କର ଆଜିର 21ଆ ଦିବସରେ ବହୁତ ସାଧୁ ସନ୍ଥଙ୍କର ଦର୍ଶନର ସୌଭାଗ୍ୟ ମିଳିଲା, ସନ୍ନ୍ୟାସୀମାନଙ୍କର ଦର୍ଶନର ସୌଭାଗ୍ୟ ମିଳିଲା। ମହିମା ଗୋସାଇଙ୍କର ବାର୍ତ୍ତା ଯୋଗୁଁ ବିଶ୍ୱର ଅନେକ କଲ୍ୟାଣ ହୋଇଛି, ଏଇଟା ଆମର ବିଶ୍ୱାସ। ଆମ ରାଜ୍ୟ ଓଡ଼ିଆ ଜନଜୀବନରୁ ବାହାରିଥିବା, ଓଡ଼ିଆ ଭାଷାରୁ ବାହାରିଥିବା ଇଏ ବିଚାର ପ୍ରକ୍ରିୟା, ଇଏ ମତବାଦ, ଇଏ ଧର୍ମ ସମସ୍ତଙ୍କୁ, ବିଶେଷ କରିକି ସମାଜର ବଞ୍ଚିତ ବର୍ଗକୁ ଏକାଠି କରିବାରେ, ବଞ୍ଚିତ ବର୍ଗଙ୍କୁ ସଂସ୍କାରିତ କରିବାରେ, ମୂଳ ସମାଜ ସାଙ୍ଗରେ ଯୋଡ଼ି ରଖିବାରେ ବହୁତ ବଡ଼ ଦାୟିତ୍ୱ ନେଇଛି। ତେଣୁ ଏ ଧର୍ମକୁ, ଏ ପରମ୍ପରାକୁ, ଏ ବିଚାରକୁ, ରାସ୍ତାକୁ ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ। ମହିମା ଗୋସାଇଙ୍କର ବାର୍ତ୍ତା ସମସ୍ତଙ୍କ ଭିତରେ ଆସୁ, ଆସିଲେ ଉନ୍ନତି ହେବ, ବିକାଶ ହେବ, ସୌହୃଦ ଭାବ ବଢ଼ିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।